ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ, ଖୁସିରେ, ଆନନ୍ଦରେ ଥିବେ। ଆପଣମାନଙ୍କୁ ମୋର ଚ୍ୟାନେଲ୍ ତପସ୍ୱିନୀଜ୍ ୱାର୍ଲଡ଼ରେ ଆପଣଙ୍କୁ ସ୍ୱାଗତ ସ୍ୱାଗତ କରୁଛି। ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଥିବାରୁ ଆଉ ମୋର ଭିଡ଼ିଓ ଗୁଡ଼ିକୁ ବହୁତ ଭଲରେ ଦେଖୁଥିବାରୁ। ଏବେ ତ ବର୍ତ୍ତମାନ ନବରାତ୍ରର ସମୟ। ମା ଦୁର୍ଗାଙ୍କର ଧରାପୃଷ୍ଠରେ ଅବତାରଣ ହୋଇସାରିଛି। ମା ଦୁର୍ଗା ଏବେ ଧରାପୃଷ୍ଠରେ ଘରେ ଘରେ, ପୀଠ ପୀଠରେ ସମସ୍ତଙ୍କଠି ବିରାଜ କରିଛନ୍ତି। ଆପଣମାନେ ସମସ୍ତେ ଘରେ ପୂଜା ଅର୍ଚ୍ଚନା କରନ୍ତୁ, ମାଙ୍କର ଆଶିଷ ଲୋଡ଼ନ୍ତୁ। ଆପଣଙ୍କ ମନରେ ଯାହା ବି ଇଚ୍ଛା ଅଛି, ମା ଦୁର୍ଗାଙ୍କ ପାଖରେ ମାନେ ପ୍ରାର୍ଥନା କରନ୍ତୁ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେଇଯିବ। ଆଜି ଆମର କଲୋନୀରେ ଦାଣ୍ଡିଆ ଉତ୍ସବ ଥିଲା। ସେଥିପାଇଁ ଆଜିର ମୋର ଏହି ଲୁକ୍ କେମିତି ଲାଗୁଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କୁ ଏ ଭିଡ଼ିଓ ଗୁଡ଼ିକ ମୋର ଭଲ ଲାଗୁଥିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ କ'ଣ ଆମ ଯେତେବେଳେ ଆମେ କ'ଣ କରିଥାନ୍ତୁ ନା, ଆମର ଏଇ ଜଞ୍ଜାଳମୟ, କର୍ମ ଜଞ୍ଜାଳମୟ ଜୀବନରେ ଆମେ ଏତେ ବାନ୍ଧି ହୋଇଯାଇଥାଉଁ ଆମର କର୍ମ ପାଇଁ ଯେ ଆମକୁ ଟିକିଏ ବି ନିଜ ପାଇଁ ଚିନ୍ତା କରିବାକୁ ସମୟ ବି ନଥାଏ। କିନ୍ତୁ ଆମେ ନିଜ ପାଇଁ ବି ଟିକିଏ ସମୟ କାଢ଼ିବା ଦରକାର, ନିଜେ ଖୁସି ହେବା ଦରକାର। ସବୁ ପ୍ରକାର ପର୍ବପର୍ବାଣୀକୁ ପାଳନ କରିବା ଉଚିତ। ଆଉ କାହିଁକି ନା ଆମେ ବି କର୍ମ କରୁଛନ୍ତି, ପଇସା ରୋଜଗାର କରୁଛନ୍ତି, ଯାହା ବି କ'ଣ ପାଇଁ? ନିଜ ଜୀବନର ଖୁସି ଆନନ୍ଦ ପାଇଁ। ବର୍ତ୍ତମାନ ମା ଯେପରି ବିରାଜ କରିଛନ୍ତି, ଆପଣ ଆପଣଙ୍କର ପରିବାରଙ୍କ ସହିତ ମାଙ୍କ ପାଖକୁ ଯାଇ ଦୀପ ଜାଳି ପୂଜା ଅର୍ଚ୍ଚନା କରନ୍ତୁ। ଆପଣଙ୍କର ସମସ୍ତ କାମନା ମାଙ୍କୁ କୁହନ୍ତୁ। ଆପଣଙ୍କର ନିଶ୍ଚୟ ଏଇ ବର୍ଷ ଭିତରେ ସମସ୍ତ ଇଚ୍ଛା ପୂରଣ ହେବ। ମାଙ୍କ ପାଖକୁ ଗଲେ, ମାଙ୍କୁ କୌଣସି ପ୍ରାର୍ଥନା ମାଗିଲେ ମା କେବେ କାହାକୁ ନିରାଶ କରନ୍ତି ନାହିଁ। ଆପଣମାନଙ୍କୁ ବି କେବେ ନିରାଶ କରିବେନି। ଭକ୍ତିରେ, ଭାବରେ, ଆନନ୍ଦରେ, ଖୁସିରେ ମାଙ୍କ ପାଖକୁ ଯାଆନ୍ତୁ, ମାଙ୍କର ଆଶିଷ କାମନା କରନ୍ତୁ। ମା ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ ଦେବେ। ଏଇ ବର୍ତ୍ତମାନ ଚଳିତ ଦୁର୍ଗା ପୂଜାରୁ ନେଇ ଆସନ୍ତା ଦୁର୍ଗା ପୂଜା 2025 ମଧ୍ୟରେ ଆପଣଙ୍କର ଯାହା ବି ଇଚ୍ଛା ଅଛି, ନିଶ୍ଚୟ ନିଶ୍ଚୟ ପୂରଣ ହେବ। କାହିଁକି ନା ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ଏହା ପ୍ରମାଣିତ ହୋଇଛି ଯେ ଆମେ ଯାହା ଭଲ ଚିନ୍ତା କରିବା, ପଜିଟିଭ୍ ଚିନ୍ତା କରିବା, ଆମର ସମସ୍ତ ଇଚ୍ଛା, ଆମର ସମସ୍ତ କାମନା ନିଶ୍ଚୟ ପୂରଣ ହେବ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କର ସମସ୍ତ କାମନା ପୂରଣ ହେବ। ଆମେ ଯଦି ପଜିଟିଭ୍ ରହିବା, ସବୁବେଳେ ପଜିଟିଭ୍ ଭାବିବା, ଖୁସି ରହିବା, ଶାନ୍ତ ରହିବା, ଆନନ୍ଦରେ ରହିବା, ଆମର ସମସ୍ତ ଯାହା ବି ଆମେ ଇଚ୍ଛା କରୁଛନ୍ତି, ସମସ୍ତ ଇଚ୍ଛା ଗୁଡ଼ିକ ପୂରଣ ହେବ। କାହିଁକି ନା ଇଏ ହେଉଛି ଲ ଅଫ୍ ଆଟ୍ରାକ୍ସନ୍, ୟୁନିଭର୍ସର ନିୟମ। ଆମେ ଯାହା ଚିନ୍ତା କରିବା, ଆମକୁ ସେଇ ଫଳ ନିଶ୍ଚୟ ମିଳିବ। ପଜିଟିଭ୍ ଚିନ୍ତା କରିବା ଯାହା, ଆମ ସବକନସିୟସ୍ ମାଇଣ୍ଡ ଆମକୁ ସେଇଆ ହିଁ କରେଇବ। ସେଥିପାଇଁ ଆପଣମାନେ ସବୁବେଳେ ପଜିଟିଭ୍ ରୁହନ୍ତୁ, ଭଲ ଭଲ ଚିନ୍ତା କରନ୍ତୁ, ଭଲ ଭଲ ଇଚ୍ଛା ରଖନ୍ତୁ। ସବୁ ଇଚ୍ଛା ଗୁଡ଼ିକ ଆପଣଙ୍କର ପୂରଣ ମା କରିଦେବେ। ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋର ଗେଟଅପ୍, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଜି ପାଇଁ ମୁଁ ଏତିକି। ଆପଣମାନଙ୍କୁ ବହୁତ ବହୁତ ଆଶିଷ କାମନା, ଆଶୀର୍ବାଦ କରୁଛି। ସମସ୍ତେ ଭଲରେ, ଖୁସିରେ, ଆନନ୍ଦରେ ଆପଣଙ୍କ ପରିବାରଙ୍କ ସହିତ ରୁହନ୍ତୁ। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେଉ। ଆଜିର ଏହି ସୁନ୍ଦର ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ। ଆଉ ନୂଆ ହୋଇଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thank you, thank you. Love you all. God bless you all. God bless you all. God bless you all. Thank you, thank you, thank.